ଜୟ ମା ମଙ୍ଗଳା। ପୂଜା ପୂର୍ବରୁ, ପୂଜା ଦିନ ସକାଳୁ ସକାଳୁ ମହେନ୍ଦ୍ର ଯୋଗ ଦେଖିକି ଆମ ଘରେ ମାଆଙ୍କୁ ଆବାହନ କରାଯାଏ। ଆବାହନ ପୋଖରୀ କୂଳରେ ହିଁ କରାଯାଏ କିମ୍ବା ନଦୀରେ ଥିଲେ, ନଦୀ ପାଖରେ ଥିଲେ। ଆମର ତ ନଦୀ ପାଖରେ ନାହିଁ, ପୋଖରୀ ଅଛି। ପୋଖରୀ ପାଖକୁ ଯାଇକି ମାଆଙ୍କୁ ଆବାହନ କରାଯାଏ। ଆଉ ପୋଖରୀ କୂଳରେ ମାଆଙ୍କୁ ଯେତେବେଳେ ଆମର ଆବାହନ କରାଯାଏ, ଯେଉଁ କଳସ ବସେ, ଯେଉଁ ଦେଖୁଛନ୍ତି ପିତ୍ତଳ କଳସ, ପିତ୍ତଳ କଳସ ତଳେ ଚୌକି ଥାଏ, କାଠ ଆସନରେ ହିଁ ଆମେ ମାଆଙ୍କୁ ବସଉ। ମାଆଙ୍କୁ ଧୂପ, ଦୀପ, ଚନ୍ଦନ, ମହୁ ଆଦି ବହୁତ ପ୍ରକାର ଦ୍ରବ୍ୟ ଦେଇକି ପୂଜା କରାଯାଏ। ଚାମର ଦେଇକି ମାଆଙ୍କୁ ଚାମରରେ ହାୱା ଦିଆଯାଏ। ଏ ଚାମର ହେଉଛି ଆପଣଙ୍କର ଚମରି ଗାଈର ହିଁ ଚାମର। ସେଇ ଚାମର ହିଁ, କଳା ଚାମରରେ ହିଁ ମାଆଙ୍କୁ ପୂଜା ହୁଏ। ଆଉ ପୂଜା ସରିଲା ପରେ ମାଆଙ୍କୁ ଭୋଗ ଦିଆଯାଏ। ଭୋଗ ଦେଇ ସାରିଲା ପରେ ମାଆଙ୍କୁ ଘରକୁ ଅଣାଯାଏ। ମାଆଙ୍କର ଦୟା ହେଉଛି ଗୋଟେ ଏମିତି ପ୍ରକାର ଦୟା ଯେ ମାଆଙ୍କ, ମଙ୍ଗଳାଙ୍କ ଯଦି ହାତ ଯଦି ଆପଣଙ୍କ ଉପରେ, ମୁଣ୍ଡ ଉପରେ ଥିବ ନା, ଜୀବନରେ ଯେତେ ବଡ଼ ବିପଦ ଆସୁନା କାହିଁକି, ଆପଣଙ୍କର ଜୀବନରେ କିଛି ବି ହେବନି। ଆଉ ଯଦି ଆପଣ ବି ମାଆଙ୍କର ଭକ୍ତ ହେଇଥିବେ, ନିଶ୍ଚିନ୍ତ କମେଣ୍ଟରେ ଜୟ ମା ମଙ୍ଗଳା ଲେଖିବେ। ତାପରେ ଆମ ଘରର ଘରକୁ କାଖେଇକି କଳସକୁ ମାଆଙ୍କ ପାଖକୁ, ଆମ ଘର ଗାଦିକି ନେଇ ଆସୁ। ଜୟ ଜୟ।